ବଜ୍ରକିଳା କହେ। ବଜ୍ରକିଳା କହେ। ଆଜି ଆମେ ଓଡ଼ିଶାବାସୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଜଣାଇ ଦେବାକୁ ଚାହୁଁଛୁ। ଦେଶ ସ୍ୱାଧୀନ ହେବାଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଶାସନଭାର ଯେତେ ଜଣ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ହରେକୃଷ୍ଣ ମହତାବ କୁହନ୍ତୁ, ନୀଳମଣି ରାଉତରାୟ କୁହନ୍ତୁ, ବିଜୁ ପଟ୍ଟନାୟକ କୁହନ୍ତୁ, ନଳିନୀ ଶତପଥୀ କୁହନ୍ତୁ, ଜାନକୀ ପଟ୍ଟନାୟକ କୁହନ୍ତୁ, ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତୁ, ଏମାନଙ୍କ ସମୟରେ ଯେବେ ଯୋଡ଼ା ଆଷାଢ଼ ପଡ଼େ, ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ହୁଏ। ଯେଉଁ ବର୍ଷ ନବକଳେବର ହେଇଛି, ଯେଉଁ ମୁଖ୍ୟମନ୍ତ୍ରୀ ସେ ସମୟରେ ଓଡ଼ିଶାର ଭାର ନେଇଛନ୍ତି, ତା ପର ନିର୍ବାଚନରେ ସେମାନେ ଓଡ଼ିଶାରୁ ବିଲୀନ ହୋଇଯାଇଛନ୍ତି। 1962 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ଜଣ ମୁଖ୍ୟମନ୍ତ୍ରୀଙ୍କ ସମୟରେ ନବକଳେବର ହେଇଛି, ତା ମଧ୍ୟରୁ ଅନ୍ୟତମ ନବକଳେବର ହେଉଛି ନବୀନ ବାବୁଙ୍କର ସମୟରେ ଯେଉଁ ନବକଳେବର ହୋଇଥିଲା, ତା ଏକ ଅଦ୍ଭୁତ ପ୍ରକାର ନବକଳେବର, ଯେଉଁଥିରେ ବ୍ରହ୍ମ ବିଭ୍ରାଟ ହୋଇଥିଲା, ଯେଉଁଥିରେ ଜଗନ୍ନାଥଙ୍କ ବ୍ରହ୍ମଙ୍କୁ ଜଗତସିଂହପୁର ଜିଲ୍ଲା ଛଡ଼ା ଅନ୍ୟ କେଉଁଠୁ ଅଣାଗଲା ନାହିଁ। ଯେଉଁ ବ୍ରହ୍ମରେ ପୋଲା ଥିଲା, ତାହାକୁ ବି ଆଣି ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରି ଜଗନ୍ନାଥଙ୍କ ମୂର୍ତ୍ତି ଛୋଟ କରିଦେଲେ। ଏହି ସରକାର ସମୟରେ ରତ୍ନଭଣ୍ଡାର ଚାବି ବି ହଜିଗଲା। ଏଇଭଳି ଜଣେ କୁଚକ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ 19 ବର୍ଷ ଶାସନ କାଳରେ ଆଗ ଜଗନ୍ନାଥଙ୍କ ସମ୍ପତ୍ତି, ତାଙ୍କ ଅମୃତମଣି ଜମି, ଜଗନ୍ନାଥଙ୍କ ରତ୍ନଭଣ୍ଡାର, ଜଗନ୍ନାଥଙ୍କ ଦାରୁ ସବୁ ଖାଇଗଲେ। ତେଣୁ ଜଗନ୍ନାଥଙ୍କର ବକ୍ର ଦୃଷ୍ଟି ଏବେ ନବୀନଙ୍କ ଉପରେ ପଡ଼ିଛି। ତେଣୁ ନବୀନ ଯେତେ ଡିଣ୍ଡିମ ବାଡ଼େଇଲେ ବି ରାଜ୍ୟରେ 2019 ନିର୍ବାଚନରେ କେବେ ଏରା ସରକାର କରିପାରିବେ ନାହିଁ। ଏହା ତାଙ୍କର ବିଲୀନ ହେବ। ସିଏ ରାଜ୍ୟରୁ ବିଦାୟ ନେବେ, ତାଙ୍କ ସରକାରର ପତନ ଘଟିବ। ସେ ଯେଉଁ ଘଣ୍ଟି ବାଡ଼ଉଛନ୍ତି 21ରୁ 21, 21ରୁ 21 ନୁହଁ, ଡାହାଣ ପଟେ 2 ଥିବ, ବାଁ ପଟ 1 ଉଡ଼ିଯିବ। ନବୀନ ବାବୁ, ତମର ତମେ ଯେଉଁ 100 କହୁଛ, 100 ନୁହଁ, ତମେ 30 35ରେ ରହିଯିବ। ତମ ସରକାର ବିଲୀନ ହେବା ଥୟ। ଜଗନ୍ନାଥ ମହାପ୍ରଭୁ ଏବେ ସାରା ଓଡ଼ିଶାରେ ବୁଲି ବୁଲି ଜନସାଧାରଣଙ୍କର ହୃଦୟ ଭିତରେ ଏଭଳି ପ୍ରବେଶ କରିଛନ୍ତି ଯେ ସବୁ ଲୋକଙ୍କ ମନରେ ଗୋଟିଏ କଥା, ଏଭଳି କୁଚକ୍ରୀ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆଉ 5 ବର୍ଷ ଶାସନ କଲେ ଜଗନ୍ନାଥଙ୍କୁ ବିଦେଶରେ ବିକିଦେବ। ଯେମିତି କଳା ପାହାଡ଼ କରିଥିଲା, ସେଇଭଳି ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ହେ ନବୀନ ପଟ୍ଟନାୟକ, ତମର ବିଲୀନ ହେବା ସମୟ ଆସିଗଲା। ଜଗନ୍ନାଥଙ୍କର କୋପଦୃଷ୍ଟି ତୁମ ଉପରେ। ତମେ 2019ରେ ତମର ସରକାରର ବିଲୀନ ହେବ। ତମର କୁଚକ୍ରୀ ଗୋଷ୍ଠୀ, ତମର ଯେତେ ଗୁଡ଼ିଏ କୁଚକ୍ରୀ ଥିଲେ, ଦକ୍ଷିଣୀ ଅଫିସର ଅଛନ୍ତି, ଯେଉଁମାନେ ରାଜ୍ୟଟାକୁ ଭ୍ରଷ୍ଟାଚାର କରିଦେଇଛନ୍ତି, ଯେଉଁମାନେ ରାଜ୍ୟରେ ଅରାଜକତା ସୃଷ୍ଟି କରିଛନ୍ତି, ଯେଉଁମାନେ ଇତିଶ୍ରୀ ଯୋଜନା କରିଛନ୍ତି, ଯେଉଁମାନେ ବିଭିନ୍ନ ଯୋଜନା କରିଛନ୍ତି, ସେଇଭଳି ଅପରାଧୀମାନଙ୍କୁ ଏ ରାଜ୍ୟରେ ଥୟ ନାହିଁ। ତମେ ଏବେ ନୂଆ ଯୋଜନା ଆରମ୍ଭ କଲ, ଜଟଣୀ ଯୋଜନା, ଖୋର୍ଦ୍ଧା ଯୋଜନା, ଆପରେ ଫେର କୋଉଠି କ'ଣ ଯୋଜନା କରିବ ତା ଠିକ୍ ନାହିଁ। ଭୁବନେଶ୍ୱରରେ ଯୋଜନା କରିବ, ବମ୍ ପକେଇବ, ଗୁଳି ମାରିବ, ଲୋକଙ୍କୁ ମାରିବ। ଓଡ଼ିଶା ସାରା ବମ୍ ଗୁଳିରେ ଲୋକ ସନ୍ତୁଷ୍ଟ ନୁହନ୍ତି। ତେଣୁ ତମେ ସଜାଡ଼ି ହେଇଯା, ରହିଯା। ଯଦି ବିରୋଧୀ ଦଳ ରହିବ, ଶାସକ ଦଳ ତ ରହିପାରିବନି, ବିରୋଧୀ ଦଳରେ ତମେ ରହିବ। ତେଣୁ ତମ ଶାସନ ସରିଛି। ନିର୍ବାଚନରେ ବହୁ ଭାବରେ ଅମାନତ ହରିବେ ତମ ନେତାମାନେ। 30ରୁ 35 ସିଟ୍ ତମେ ନିର୍ବାଚିତ ହେବ, ବିରୋଧୀ ଦଳରେ ବସିବ। ତେଣୁ ତମ ନିଜର ନିଜତ୍ୱ ରହିବ ନାହିଁ। କାରଣ ଓଡ଼ିଶାରେ 4 କୋଟି ଓଡ଼ିଆ ଥାଉ ଥାଉ ତମେ ଜଣେ ଦକ୍ଷିଣୀକି ଆଣି ଓଡ଼ିଶାର ଦାୟିତ୍ୱ ଦେଇଦେଲ। ତେଣୁ ତମେ ଯାହା ରାଜ୍ୟକୁ କରିଛ, ତମ ପାଇଁ ଆଜି ରାଜ୍ୟବାସୀ ଅତିଷ୍ଠ। ତମେ ଏ 2019ରେ ଶାସନରୁ ବିଦାୟ ନେବ। ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ବଜ୍ରକିଳା।